মেট্রো মর্নিং কু স্বাগত করছি মু সুব্রত। প্রথমে হেডলাইনস। ডেঙ্গু মোকাবিলা পাই রাজ্য সরকার বিফল। স্বাস্থ্য মন্ত্রী অতনু সব্যসাচীঙ্ক বাসভবন সম্মুখে ছাত্র কংগ্রেস পক্ষরু বিক্ষোভ প্রদর্শন। রাজ্যরে ডেঙ্গু স্থিতি উদ্বেগজনক। বড়বিলে মৃত্যু সংখ্যা 4 কু বৃদ্ধি। নিট্র দ্বিতীয় পর্যায় পরীক্ষা অনুষ্ঠিত। সারা দেশে প্রায় 4,50,000 ছাত্রছাত্রী পরীক্ষা দিয়েছেন। পাটনাগড়ে উজ্জ্বলা যোজনার শুভারম্ভ। বিধায়ক কনকবর্ধন সিংদেবঙ্ উপস্থিতিতে শুভারম্ভ। এবে সম্পূর্ণ সমাচার। রাজ্য সরকার ডেঙ্গু রোগ নিরাকরণ করিবার বিফল, এনে দাবি করছে ছাত্র কংগ্রেস। এনে ছাত্র কংগ্রেস স্বাস্থ্যমন্ত্রী অতনু সব্যসাচীঙ্ক ঘর সম্মুখে বিক্ষোভ প্রদর্শন করা সহ স্বাস্থ্যমন্ত্রী অতনু সব্যসাচীঙ্ক উষপুতলিকা দাহ করেছিল। ডেঙ্গুর মোকাবিলা করিবার রাজ্য সরকার বিফল হয়েছিবা নেই অভিযোগ করেছি ছাত্র কংগ্রেস। এনে আজি ভুবনেশ্বর স্থিত স্বাস্থ্যমন্ত্রী অতনু সব্যসাচীঙ্ক ঘর সামনে ভারতীয় যুব ছাত্র কংগ্রেস পক্ষরু বিক্ষোভ প্রদর্শন করা যাইছি। এই র্যালিরে স্বাস্থ্যমন্ত্রী অতনু সব্যসাচী নায়ক ও মুখ্যমন্ত্রী নবীন পট্টনায়ক বিরোধে নারাবাজি করা যাইথিলা। এরপরে অতনু সব্যসাচী নায়ক ঘর সামনে তাঙ্কু কুশপুতলিকা দাহ করা যিবা সহ অন্ডা ও টমাটো মাড় করা যাইথিলা। যুব কংগ্রেসর ছাত্রকর্মী মানে এই র্যালিরে অতনু সব্যসাচী নায়ক ইস্তফা দাবি করিবা সহ মৃতকঙ্ক পরিবারকু ক্ষতিপূরণ দেবা নেই দাবি করিথিলে। উত্তেজনাকু দৃষ্টিরে রাখি ঘটনাস্থলরে পুলিশ পক্ষরু ব্যাপক সুরক্ষা ব্যবস্থা করা যাইথিলা। কংগ্রেস দলর জনে ছাত্র নেতা কহিছেন যে কেন্দ্রীয় টিমরে আসিথিবা কিছু সদস্য ডেঙ্গু সমীক্ষা বৈঠকরে কিপরি তুলাউথিলে তাহা আমি বিভিন্ন গণমাধ্যমরু দেখিবাকু পাইছু। পুরে উড়িষ্যা মে 2,000 সে জাদা লোক বিমার হো চুকে হ্যাঁ অর কই কইও কি হত্যা হো চুকি হ্যাঁ। তো ইসকে তহত হি হমে হেলথ মিনিস্টার কে অগেনস্ট মে অর স্টেট কে সিএম কে অগেনস্ট মে হামারা প্রোটেস্ট হ্যায় কি হেলথ কি ব্যবস্থা বিলকুল নিস্তনাবুত হো চুকি হ্যায়। উসকে অগেনস্ট মেই পুরে উড়িষ্যা মে স্টেট ভর মে এনএসওয়াই কা ইয়ে প্রোটেস্ট। সেন্ট্রাল টিম রে যখন মিটিং বসলা গণমাধ্যমে আমি কিছুদিন পূর্বে দেখতেলু সেন্ট্রাল টিম রে মিটিং রে কেমতি ঘুমাউথিলে শোই পড়ুথিলে সে কেতে চিন্তা করুথিলে ডেঙ্গু কু নিয়ন্ত্রণ করিবা পাইঁ। যো 6 জন মরিছন্তি ডেঙ্গু রে যো পীড়িত হইকি মরিছন্তি তাঙ্ক পরিবার কু ক্ষতিপূরণ দাবি করছি ছাত্র কংগ্রেস। রাজ্যরে ডেঙ্গু পরিস্থিতি দিনকু দিন জটিল রূপ ধারণ করিবার লাগিছে। বড়বিলে ডেঙ্গুরে আউ জনে মৃত্যুবরণ করিথিবা নেই জনা পড়িছে। ଏହାକୁ ମିଶାଇ ସମଗ୍ର ବଡ଼ବିଲରେ ଡେଙ୍ଗୁ ରୋଗରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ରାଧିକା ଦେବୀ। ରାଜ୍ୟରେ ଡେଙ୍ଗୁ ସ୍ଥିତି ଜଟିଳ ରୂପ ଧାରଣ କରିବାରେ ଲାଗିଛି। ଦିନକୁ ଦିନ ଡେଙ୍ଗୁ ରୋଗରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବଡ଼ବିଲରେ ଆଉ ଜଣେ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଛନ୍ତି। ସେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ହୋଇଛି। ମୃତକଙ୍କ ନାଁ ହେଉଛି ରାଧିକା ଦେବୀ। ସେ ବଡ଼ବିଲର 8 ନମ୍ବର ୱାର୍ଡରେ ବସବାସ କରୁଥିବା ନେଇ ସୂଚନା ମିଳିଛି। ଏହାକୁ ମିଶାଇ ସମଗ୍ର ବଡ଼ବିଲରେ ଡେଙ୍ଗୁ ରୋଗରେ ମୃତ୍ୟୁ ସଂଖ୍ୟା 4କୁ ପହଞ୍ଚିଛି। ଏହାସହ ଗତ ଶନିବାର ଡେଙ୍ଗୁ ରୋଗରେ କଟକ ଏସ୍ସିବିରେ ଆଉ ଜଣେ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଥିବା ନେଇ ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ମେଡିକାଲ ପାଠ୍ୟକ୍ରମ ନାମ ଲେଖାଇବା ପାଇଁ ନିଟ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ 4,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର ସୁପରିଚାଳନା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମେଡିକାଲ କାର୍ଯ୍ୟକ୍ରମରେ ନାମ ଲେଖାଇବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ 4,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତା ମଧ୍ୟରେ ସାରା ଓଡ଼ିଶାର 15,000 ଛାତ୍ରଛାତ୍ରୀ ଅଛନ୍ତି। ଏହି ପରୀକ୍ଷାଟି ସକାଳ 10ଟାରୁ ଆରମ୍ଭ ହୋଇ ଦିନ ଗୋଟାଏ ଯାଏ ଚାଲିଥିଲା। ଭୁବନେଶ୍ୱରରେ 20ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସିବିଏସ୍ଇ ପକ୍ଷରୁ ପରୀକ୍ଷା ସୁପରିଚାଳନା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀ କିପରି ପରୀକ୍ଷା ହଲ୍ ଭିତରକୁ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇ ନପାରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଆଡମିସନ୍ ପାଇଁ ହୋଇଥିବା NEET-1 ଓ NEET-2 ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ 17ରେ ବାହାରିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ନେଇଯିବା ଛୋଟ ଏକ ବ୍ରେକ୍। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-ଡେ ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ। ଭିଜିଟ୍ ଟୁଡେ।
ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ CRPF ସ୍କୋର ଭୁବନେଶ୍ୱର, ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapists at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. Break par swagat. ବଲାଙ୍ଗୀରର ପାଟଣାଗଡ଼ଠାରେ ଉଜାଲା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ କନକବର୍ତ୍ତନ ସିଂହଦେଓ ଉପସ୍ଥିତ ରହି 16 ଜଣ BPL ଅନ୍ତର୍ଗତ ମହିଳାଙ୍କୁ ମାଗଣା ଗ୍ୟାସ୍ ଚୁଲା ପ୍ରଦାନ କରିଥିଲେ। ଏହାସହ ଉପସ୍ଥିତ ଜନତାଙ୍କୁ ଉଜ୍ଜ୍ୱଳା ଯୋଜନାର ସଫଳତା ସମ୍ପର୍କରେ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ପାଟଣାଗଡ଼ ବିଧାୟକ କନକବର୍ତ୍ତନ ସିଂହଦେଓଙ୍କ ସଭାପତିତ୍ୱରେ ସ୍ଥାନୀୟ ଭୋଳାନାଥ କଲ୍ୟାଣ ମଣ୍ଡପଠାରେ ବିନା ପାଣି ଇଣ୍ଡେନ୍ ଗ୍ୟାସ୍ର ସହଯୋଗରେ ଆନୁଷ୍ଠାନିକ ଭାବରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। 16 ଜଣ BPL ପରିବାରର ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ମାଗଣା ଗ୍ୟାସ୍ ଚୁଲା ହସ୍ତାନ୍ତର କରିଥିଲେ ପାଟଣାଗଡ଼ ବିଧାୟକ କନକବର୍ତ୍ତନ ସିଂହଦେଓ। ଉଜ୍ଜ୍ୱଳା ଯୋଜନାର ଆଗାମୀ ସଫଳତା ବିଷୟରେ ଜଣାଇ ଗ୍ରାମାଞ୍ଚଳମାନଙ୍କରେ ମହିଳାମାନେ କିପରି ଜାଳକାଠ ଚୁଲା ବ୍ୟବହାର ଦ୍ୱାରା ବାହାରୁଥିବା ଧୂଆଁ କାରଣରୁ ବିଭିନ୍ନ ପ୍ରକାର ଶ୍ୱାସଗତ ସମସ୍ୟା ସହ ରୋଗରେ ପଡ଼ୁଥିଲେ ଓ ଜଙ୍ଗଲରୁ ଜାଳକାଠ ସଂଗ୍ରହ ପାଇଁ ଜଙ୍ଗଲ ନଷ୍ଟ ହେଉଥିଲା, କିନ୍ତୁ ଯୋଜନାର କାର୍ଯ୍ୟକାରୀ ହେବା ଦ୍ୱାରା ପରିବେଶ ପ୍ରଦୂଷଣ କିଛି ମାତ୍ରାରେ କମିବା ସହ ମହିଳାମାନେ ରୋଗରେ ପଡ଼ିବେ ନାହିଁ ଏବଂ ଗରିବ ପରିବାରମାନେ ଉପକୃତ ହେବେ ବୋଲି ବିଧାୟକ ଜଣାଇଥିଲେ। 2011 ଜନଗଣନା ହିସାବରେ BPL ପରିବାରକୁ ଆଗାମୀ ଦିନରେ ସାମିଲ କରାଯିବାକୁ ବିଣା ପାଣି ଇଣ୍ଡେନ୍ ଡିଷ୍ଟ୍ରିବ୍ୟୁଟର ବିଣା ପାଣି ନାଗ ଜଣାଇଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରାଜ୍ୟରେ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ଏନେଇ ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ଗତ ଶନିବାର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ଗତ ଶନିବାର ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ରୋଗର ନିରାକରଣ ନେଇ ଏକ ବଡ଼ ଧରଣର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ପାର୍ଶ୍ୱରେ ଜମି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯିବା ସହ ରାସ୍ତାରେ କିପରି ପାଣି ନ ଜମେ ଏନେଇ ପରାମର୍ଶ ଦିଆଯାଇଥିଲା। ଏହାସହ ହାତରେ ପ୍ଲାକାର୍ଡ ଧରି ସ୍ଥାନୀୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ ଥାନା ଅଧିକାରୀ ତ୍ରିଲୋଚନ ସେଠୀ। ତାଙ୍କ ନିର୍ଦ୍ଦେଶରେ SI ବିଭୂତିଭୂଷଣ ସ୍ୱାଇଁ, SI ଶୈଳେନ୍ଦ୍ର ପାଣିଗ୍ରାହୀ ସଚେତନତା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଗକୁ ପାରାଦ୍ୱୀପ ବନ୍ଦର ସ୍ମାର୍ଟ ପୋର୍ଟ ଭାବେ ପ୍ରତିଷ୍ଠା ହେବାକୁ ଯାଉଛି। ଏହା କାର୍ଯ୍ୟକାରୀ ହେଲେ ପାରାଦ୍ୱୀପ ବନ୍ଦର ସର୍ବାଧିକ କ୍ଷମତା ବିଶିଷ୍ଟ ବନ୍ଦର ରୂପେ ପରିଗଣିତ ହେବ। କେବଳ ସେତିକି ନୁହେଁ, ସ୍ମାର୍ଟ ପୋର୍ଟ ହେବା ଫଳରେ ଏହାର ପରିବହନ କ୍ଷମତା ଆହୁରି ବୃଦ୍ଧି ପାଇବ। ପାରାଦ୍ୱୀପ ବନ୍ଦରରେ ସ୍ମାର୍ଟ ପୋର୍ଟ ସିଟି ପ୍ରତିଷ୍ଠା ହେବ। ଏଥିପାଇଁ ବନ୍ଦରର ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା କାର୍ଯ୍ୟକାରୀ ହେଲେ ପାରାଦ୍ୱୀପ ବନ୍ଦର ସର୍ବାଧିକ କ୍ଷମତା ବିଶିଷ୍ଟ ବନ୍ଦର ହୋଇଯିବ। ସ୍ମାର୍ଟ ପୋର୍ଟ ସିଟି ପରେ ବର୍ତ୍ତମାନ ତୁଳନାରେ ବନ୍ଦରର ପରିବହନ କ୍ଷମତା ଆଉ 3 ଗୁଣ ବଢ଼ିଯିବ। ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, କେନ୍ଦ୍ର ସରକାର ଗୁଜରାଟର କାଣ୍ଡଲା ଓ ପାରାଦ୍ୱୀପକୁ ସ୍ମାର୍ଟ ପୋର୍ଟ ସିଟି ଲାଗି ଚୟନ କରିଛନ୍ତି। 800 ଏକର ପରିମିତ ଜମିରେ ଏହି ପୋର୍ଟ ସିଟିର ବିକାଶ କରାଯିବ। ଏହାଦ୍ୱାରା ପାରାଦ୍ୱୀପର ରୂପରେଖ ବଦଳିଯିବ। ଏଥିରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ଓ ଇଣ୍ଡଷ୍ଟ୍ରିଆଲ ପ୍ରୋସେସିଂ ୟୁନିଟ୍ ରହିବ। ଓଡ଼ିଶା ସି ଫୁଡ୍ କାରବାରରେ ଆଗରେ ଥିବାରୁ ଅଗଷ୍ଟ 2017 ସୁଦ୍ଧା 500 କୋଟି ଟଙ୍କା ବ୍ୟୟରେ ଏକ ସି ଫୁଡ୍ କଣ୍ଟେନର ଟର୍ମିନାଲ ଖୋଲିବାକୁ ଯୋଜନା ରହିଛି। 2020 ସୁଦ୍ଧା ବନ୍ଦର 97% ମେକାନାଇଜ୍ଡ ହେବ। 2025 ସୁଦ୍ଧା ଏହା ଦେଶର ସର୍ବାଧିକ ମାଲ ପରିବହନ କ୍ଷମତା ବିଶିଷ୍ଟ ବନ୍ଦରରେ ପରିଣତ ହେବ। ବର୍ତ୍ତମାନ ପାରାଦ୍ୱୀପର ମାଲ ପରିବହନ କ୍ଷମତା 127 ନିୟୁତ ଟନ୍ ରହିଛି। 2025 ସୁଦ୍ଧା ଏହା 325 ନିୟୁତ ଟନ୍ରେ ପହଞ୍ଚିବ। ମେଟ୍ରୋ ମର୍ଣ୍ଣିଂକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।